ଭାରତରେ କାଶ୍ମୀରର ପହଲଗାମ, ଅଷ୍ଟ୍ରେଲିଆର ବଣ୍ଡି ବିଚ୍, ଦୁଇଟି ଘଟଣା ଭିତରେ କିଛି ବି ଫରକ ନାହିଁ। ଭାରତରେ ଯେଉଁମାନେ ସୁନ୍ଦର କାଶ୍ମୀରକୁ ଉପଭୋଗ କରିବାକୁ, ବୁଲିବାକୁ, କିଛି ସମୟ ଖୁସିରେ କାଟିବାକୁ ଘରୁ ବହୁତ ଖୁସିରେ ଯାଇଥିଲେ, ଆଉ ଅଷ୍ଟ୍ରେଲିଆର ୟୁହୁଦୀମାନେ ତାଙ୍କ ପର୍ବ ବି ବହୁତ ଖୁସିରେ ପାଳନ କରିବା ପାଇଁ ଘରୁ ବାହାରିଥିଲେ। କେବେ ଭାବିନଥିଲେ ଏହା ତାଙ୍କର ଶେଷ ଦିନ ହେବ। ଯେଉଁ ଆତଙ୍କୀମାନେ ଛୋଟ ପିଲା, ବୁଢ଼ା, ସ୍ତ୍ରୀ, ପୁରୁଷ କିଛି ବାଛ ବିଚାର ନ କରି ଗୁଳି କରି ଚାଲିଲେ, ସେମାନଙ୍କର ବିଚାରଧାରା, ସେମାନଙ୍କର ଭାବନା ବିଲକୁଲ ବି ସମାନ। ଏ ବିଚାରଧାରାକୁ ସମ୍ପୂର୍ଣ୍ଣ ମାରିବାକୁ ପଡ଼ିବ। ଏବେ ବି ଭାରତରେ ଦେଖନ୍ତୁ, ସେହି ବିଚାରଧାରା ପାଇଁ ଅଧିକାଂଶ ମୁସଲମାନମାନେ ବନ୍ଦେ ମାତରମ୍ ଗୀତକୁ ବିରୋଧ କରୁଛନ୍ତି। ବାବର ପରି ଆତଙ୍କୀ ଯେ ରାମ ମନ୍ଦିର ଭାଙ୍ଗି ମସଜିଦ ନିର୍ମାଣ କରିଥିଲା, ହଜାର ହଜାର ହିନ୍ଦୁଙ୍କୁ ମାରିଥିଲା, ତା ନାମରେ, ତା ସ୍ମୃତିରେ ପଶ୍ଚିମବଙ୍ଗରେ ମସଜିଦ ନିର୍ମାଣ ହେଉଛି। ଭାରତରେ ଏଭଳି ଜିହାଦୀ ଆତଙ୍କୀ ବିଚାରକୁ କିଏ ବଢ଼ାଉଛି? ଆଉ ଏହାର ପରିଣାମ ସମସ୍ତ ଭାରତବର୍ଷକୁ ସାମ୍ନା କରିବାକୁ ପଡ଼ିବ। ଜୟ ଶ୍ରୀରାମ, ଜୟ ମା ଭାରତୀ।